କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ର। ରାଜାରାଜୁଡ଼ା କାଳରୁ ଆଳିର ପରିଚୟ ଏକ ଭିନ୍ନ ପରମ୍ପରାର, ବିଶେଷକରି ଆଳି ବ୍ଲକର 34ଟି ପଞ୍ଚାୟତ ଏବଂ କନିକା ବ୍ଲକର 29ଟି ପଞ୍ଚାୟତକୁ ପ୍ରତିନିଧିତ୍ୱ କରେ ଆଳି ନିର୍ବାଚନ ମଣ୍ଡଳୀ। ରାଜକନିକା ପୂର୍ବତନ କନିକା ରାଜ୍ୟ ଥିଲା। ଏହାର ଶେଷ ରାଜା ନରେନ୍ଦ୍ର ନାରାୟଣ ସିଂହଦେଓ ଥିଲେ ଏବଂ ସ୍ୱାଧୀନତା ପରେ କନିକା ଭାରତୀୟ ରାଜ୍ୟ ସମୂହରେ ମିଳିତ ହୋଇ ଅବିଭକ୍ତ କଟକ ଜିଲ୍ଲାରେ ଏକ ବ୍ଲକ ଭାବରେ ରହିଲା। ପରେ ଜିଲ୍ଲା ବିଭାଜନ ପରେ ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଅଂଶ ହେଲା। ରାଜକନିକାର ଭୌଗୋଳିକ ଅବସ୍ଥିତି ଏକ ଦ୍ୱୀପ ପରି। ଏହାର ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀ ପ୍ରବାହିତ। ରାଜକନିକା ବ୍ଲକରେ ଅବସ୍ଥିତ ଗ୍ରାମ ତାହାର ଏକ ନିଆରା ପରମ୍ପରା ପାଇଁ ପ୍ରସିଦ୍ଧ। ଏହି ଗ୍ରାମରେ କୌଣସି ଘରେ କବାଟ ନଥାଏ ଏବଂ ଘର ସବୁ ଖୋଲା ରହିଥାଏ। ମାଙ୍କର ଏଠି ଆବିର୍ଭାବ ହେବା ହେଇଗଲାଣି 900 ବର୍ଷରୁ ଉର୍ଦ୍ଧ। ଆମର ଏଇଟା ବଂଶାନୁକ୍ରମିକ ପୂଜା ଆଜ୍ଞା, 11 ପୁରୁଷ ଧରି ପୂର୍ବରୁ ପୂଜା କରି ଆସୁଛନ୍ତି। 900ରୁ 1000 ବର୍ଷ ହେଇଯିବ ମାଙ୍କର ଏଠି ଆବିର୍ଭାବ ହେବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଶିଆଳି ଲଟର ଆଚ୍ଛାଦନ ଅଛି। ବର ଗଛ ମୂଳ ବର ଗଛଟା ନଷ୍ଟ ହେଇଗଲାଣି, ସୂତା ଓହଳରୁ ଗଛ ଆଜ୍ଞା। ମୂଳ ବର ଗଛ ମୂଳେ ମାଆ ଏଠି ଥିଲେ। ଯେହେତୁ ମାଆ କବାଟ ଉପରେ ବସିଛନ୍ତି, ସେଥିପାଇଁ ସେ ବିଶ୍ୱାସରେ ଗାଁରେ କେହି କବାଟ ଲଗାଉ ନାହାନ୍ତି। ଗାଁରେ କବାଟ ଆଜି ଯାଏ ନାହିଁ, ବନ୍ଧ କବାଟ କେହି ଲଗାଉ ନାହାନ୍ତି। ଯେହେତୁ ମାଆ ଅଭୟଦାୟିନୀ ବସିଛନ୍ତି, ତାଙ୍କୁ ଅଭୟ ଦେଇ ଆସିନି। ଆଜି ଯାଏ ମଧ୍ୟ ଗାଁରେ ଚୋରି ଚପଟ ନାହିଁ ଆଜ୍ଞା। କବାଟ ନଥିବା ଗାଁ କହିଲେ ଓଡ଼ିଶା ମାନଚିତ୍ରରେ ଇଏ ପ୍ରଥମ। ମାଆ ଖରା କାହିଁକର କି ମାଆ ଖରା କାହିଁ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତେଣୁ ଆମ ଗାଁରେ ଚୋରି ତ ଇଏ ହୁଏ ନା ଶୁଣା। ଆମର ସବୁବେଳେ ବାହାରେ ଜିନିଷ ସବୁ ପଡ଼ିକି ରହେ, ମାଆ ଠାକୁରାଣୀ କବାଟରେ ବସିଛନ୍ତି ବୋଲିକି ଆମର କବାଟ ନାହିଁ, ଦୁଆର ବନ୍ଧ ବି ନାହିଁ। ବାପା ଜେଜେ ଯେତେବେଳେ ଯାହା କୁହନ୍ତି ଆମେ ସେଇ ହିସାବରେ ଆମେ ଶୁଣି ଆସୁ, କିନ୍ତୁ ଆମେ କେବେ ଦେଖିନୁ। ଆଗରୁ ଠାକୁରଙ୍କର ପ୍ରତାପ ଥିଲା, ଏ ଗାଁ ଦାଣ୍ଡରେ ସନ୍ଧ୍ୟା ବହୁତ ମାନେ ହେଲା ମାନେ ଯାହା ବାପାଙ୍କ ଠାରୁ ମୁଁ ଆମେ ଶୁଣିଛୁ, ମାନେ ଗାଁ ଦାଣ୍ଡରେ ସବୁ ଗୋବର ପାଣି ପକାଇକି ସବୁ ପରିଷ୍କାର କରନ୍ତି, ଗାଁ ଦାଣ୍ଡ ଓଳାନ୍ତି, ଠାକୁରାଣୀ କାଳେ ଏଇ ବାଟେ ଯିବା ଆସିବା କରନ୍ତି। ଆଳି ଦେମାଳ ଗ୍ରାମରେ ରହିଛି ମା ଲକ୍ଷ୍ମୀ ଏବଂ ପ୍ରଭୁ ବରାହଜୀଉଙ୍କ ମନ୍ଦିର। ଏହି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ମା ଲକ୍ଷ୍ମୀ ଏବଂ ପ୍ରଭୁ ବରାହଜୀଉ। ଏହି ପୀଠକୁ ଆସିଲେ ଭକ୍ତଙ୍କ ମାନସିକ ପୂରଣ ହୁଏ ରହିଛି ବିଶ୍ୱାସ। ସ୍ୱାଧୀନତା ସଂଗ୍ରାମରେ ଏହି ଅଞ୍ଚଳର ବାସୁ ଏବଂ ବିଶୁନି ଭାରତୀୟ ସଂଗ୍ରାମରେ ଯୋଗ ଦେଇଥିଲେ। ଦେଶମାତୃକ ପାଇଁ ସେମାନଙ୍କର କୃତିତ୍ୱ ଆଜି ଯାଏ ସମସ୍ତଙ୍କ ସ୍ମୃତିରେ ସତେଜ ହୋଇ ରହିଛି। ପୋଲିସ ବାହିନୀକୁ ଗୁଡ଼େଇକି ପିଟିଲେ ଏବଂ ତା ସହିତ ମଧ୍ୟ ଗୁଣ୍ଡାଙ୍କୁ ପିଟିଲେ, ଯେଉଁ ଗୁଣ୍ଡାଙ୍କୁ ପଠାଇଥିଲେ ପୋଲିସ ବାହିନୀକୁ ସହାୟତା ଦେବା ପାଇଁ କନିକା ରାଜା, ସେମାନେ ଗେଲହେ ନାଳରେ ପଡ଼ିଲେ, ସେ ପାଣି ଭିତରେ ପଶିକି ପିଟିଲେ। ଇଏ ହେଉଛି 22 ତାରିଖ ଘଟଣା। ତାଙ୍କୁ ବାଡ଼େଇକି ଆଣିକି ଯେ ଆମର ଯେଉଁ ଖଣ୍ଡେଇତା ପୋଲ ଅଛି ସେଇ ପାଖରେ, ସେତେବେଳେ ପୋଲ ନଥିଲା, ସେ ଯୋଡ଼ ପାର ହେଇଗଲା ପରେ ଏମାନେ ସବୁ ପଳେଇ ଆସିଲେ। ତା ପର ଦିନ ପୋଲିସ ପଲଟଣ ଆଉ ଟିକେ ଅଧିକ କରି ଯେ ଏମାନେ ଗଲେ ଏବଂ ସେଠି ଫାଙ୍କା ଗୁଳି ମଧ୍ୟ କିଛି କରିଥିଲେ ପ୍ରଥମେ, କେଉଁଠି ନା ଆମର ଯେଉଁ ଖଣ୍ଡେଇତା ଯୋଡ଼ ପାଖରେ କହିଲା ଚାଲ ଗୁଳେଇ ଚାଲ, ଗୁଡ଼େଇକି ଗଲେ ଏବଂ ସେମାନେ ପଳେଇଲେ ଦୌଡ଼ିକି ବ୍ୟବସ୍ଥା ସହିତ ସରୋବର ବାଟେ ଦେଇକି ଯେଉଁ ଚାଲୁଣିଆର ଯେଉଁ ଅଫିସ୍ ଥିଲା ସେ ଅଫିସ୍କି ପଳେଇବା ପାଇଁ ସେମାନେ ସବୁ ଉଦ୍ୟମ କଲେ। ତ ଯାହା ହେଉ, ଚାରିପଟରୁ ଯେତେବେଳେ ଘେରିଗଲେ ହଜାର ହଜାର ସଂଖ୍ୟାରେ ଯେ ହେଉଛି ପ୍ରଜା, ସେତେବେଳେ ଏମାନେ ଆଗକୁ ବାହାରିଲେ କିଏ ସେଟା ବିଶୁ ବିଶୁନି ମଡ଼ୁଆଳ ବାସୁ ସେଠି, ସେଇଠି ତାଙ୍କ ଉପରେ ଗୁଳି ହେଲା। ଆଳିରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ବିଭୁ ପ୍ରସାଦଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।